ବିବାହ ଉତ୍ସବରେ ଉନ୍ମତ୍ତ ହାତୀର ତାଣ୍ଡବ ଲୀଳା, କିଛି କ୍ଷଣ ମଧ୍ୟରେ ସବୁ ହୋଇଗଲା ଛାରଖା। ବିବାହ ସ୍ଥଳକୁ ବରବାଦ କରିଦେଲା ଗଜରାଜ, ରଥ ଉପରୁ ଡେଇ ଜୀବନ ବଞ୍ଚାଇଲେ ବର। ଘଟଣା ଉତ୍ତରପ୍ରଦେଶ ପ୍ରୟାଗରାଜ ଜିଲ୍ଲାର। ଏଠାକାର ନାରାୟଣପୁର ଗାଁ ନିକଟରେ ଆୟୋଜିତ ବିବାହ ଉତ୍ସବରେ ଲୋକଙ୍କ ମନୋରଞ୍ଜନ ପାଇଁ ଏକ ହାତୀକୁ ଅଣାଯାଇଥିଲା। ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଯେତେବେଳେ ବାଜା ବାଣ ସହ ବର ଆସି ପହଞ୍ଚିଥିଲା ବିବାହ ସ୍ଥଳରେ, ବେକାବୁ ହୋଇଯାଇଥିଲା ସେଠାରେ ଉପସ୍ଥିତ ହାତୀ। ବାଜା ବାଣ ଶବ୍ଦ ଶୁଣି ହାତୀ ହଠାତ୍ ରାଗିଯିବା ସହ ଆରମ୍ଭ କରିଦେଇଥିଲା ଉତ୍ପାତ। ହାତୀର ଏ ଅବସ୍ଥା ଦେଖି ପରଯାତ୍ରୀଙ୍କ ସହ ଉପସ୍ଥିତ ଲୋକେ ଛାନିଆ ହୋଇପଡ଼ିଥିଲେ। ନାଚ ଗୀତରେ ଫାଟି ପଡ଼ୁଥିବା ବିବାହ ସ୍ଥଳ ଲୋକଙ୍କ ଚିତ୍କାରରେ ଫାଟି ପଡ଼ିଲା। ହାତୀ ଏତେ ବେକାବୁ ହୋଇଯାଇଥିଲା ଯେ ନିଜ ମାହୁନ୍ତକୁ ବି ସେ ଛାଡ଼ି ନଥିଲା। ଏହାପରେ ହାତୀ ବୁଲିଥିଲା ପର ଆସିଥିବା ରଥ ଆଡ଼କୁ। ହାତୀ ଆସୁଥିବାର ଦେଖି ପ୍ରଥମେ ବର ସହ ଆସିଥିବା ମାର୍କଣ୍ଡି ରଥରୁ ଡିଆଁ ମାରିଥିଲେ, ତା ପଛକୁ ରଥରୁ କୁଦା ମାରିଥିଲେ ବର। ବିବାହ ସ୍ଥଳରେ ଥିବା ସବୁ ସାଜସଜ୍ଜାକୁ ଭାଙ୍ଗି ଛାରଖାର କରିଦେଇଥିଲା ଗଜରାଜ। ତଥାପି ଅମାନିଆ ହାତୀ ଶାନ୍ତ ପଡ଼ିନଥିଲା। ଏହାପରେ ବିବାହ ସ୍ଥଳ ନିକଟରେ ଥିବା ଗାଡ଼ିଗୁଡ଼ିକୁ କରିଥିଲା ଟାର୍ଗେଟ। ଗୋଟିଏ ପରେ ଗୋଟିଏ ଗାଡ଼ିକୁ ବଲ୍ ଭଳି ଗଡ଼ାଇବାକୁ ଲାଗିଲା। ଗଜରାଜଙ୍କର ଏ ଭୟାନକ ରୂପ ଦେଖି ସେଠାରେ ଉପସ୍ଥିତ ଲୋକେ ଚିତ୍କାର କରି ଏଣେ ତେଣେ ଦୌଡ଼ିବାରେ ଲାଗିଥିଲେ। କିଏ ଜୀବନ ବଞ୍ଚାଇ ଧାଉଁଥିଲା ତ, ଆଉ କିଏ ନିଜ ଗାଡ଼ିକୁ କେମିତି ସୁରକ୍ଷିତ ଜାଗାକୁ ନେଇଯିବ ସେ ବାଟ ଖୋଜିବାରେ ବ୍ୟସ୍ତ ଥିଲା। ଭିଡ଼ ଭିତରେ ଅଲଗା ହୋଇଯାଇଥିବା ନିଜ ଲୋକଙ୍କୁ ଚିତ୍କାର କରି ଡାକ ପକାଇ ଖୋଜୁଥିଲେ କିଛି ଲୋକ। ସବୁ ଛାରଖାର କରିବା ପରେ ଶେଷରେ କାବୁ ହୋଇଥିଲା ଏହି ଉଦଣ୍ଡ ହାତୀ। ତାକୁ କାବୁ କରିବା ପାଇଁ ପୋଲିସ ଓ ସ୍ଥାନୀୟ ଲୋକଙ୍କୁ ନାକେଦମ ହେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।